ସେମାନେ କେମିତି ଚଲବାରେ ପୁରା ବିଭୋର ହେଇଯାଆନ୍ତି। ସମସ୍ତଙ୍କ ଅମୋଘ ଅସ୍ତ୍ର କୋଉ ଡ୍ୟାନ୍ସ ତୁଳସୀର ସ୍ୱତନ୍ତ୍ର ଭେଟି ଏ ବର୍ଷର କ'ଣ କୋଉ ଡ୍ୟାନ୍ସ ସମସ୍ତଙ୍କୁ ଭଲ ଲାଗୁଛି ଫିଲ୍ କରୁଛି ସେଇଟା ଆପଣମାନେ ବି ଭାଇରାଲ ହେଇଥିବା ଡ୍ୟାନ୍ସ ଦେଖିଦେବେ 7 ଖଣ୍ଡ ରାମାୟଣ। ଜୟ ଜଗନ୍ନାଥ। ବର୍ତ୍ତମାନ ଶିବାନୀର ଅମୋଘ ଅସ୍ତ୍ର ବ୍ରହ୍ମ ଅସ୍ତ୍ର କ'ଣ ଅଛି ଭାଇ? ଆଚ୍ଛା ଠିକ୍ ଅଛି। ବର୍ତ୍ତମାନ ଯାତ୍ରା ସିଂହ ବାହିନୀର କୋରିଓଗ୍ରାଫର କୁନା ସାର୍ କୋଉ ଡ୍ୟାନ୍ସ ଚର୍ଚ୍ଚା? ଜଷ୍ଟ ଲଞ୍ଚ ହେଇଛି ସେ ହେଉଛି ନରସିଂହ ଅବତାର ନୃସିଂହ ଅବତାର ବିଷ୍ଣୁଙ୍କ ଅବତାର। ଅପେରା ପୃଥ୍ୱୀରାଜର କୋରିଓଗ୍ରାଫର ସାଗର ଭାଇ ଜୋକର मेरा नाम जोको। ଆଚ୍ଛା ଠିକ୍ ଅଛି। ଅପେରା ସୂର୍ଯ୍ୟ ମନ୍ଦିରର କୋରିଓଗ୍ରାଫର ପପୁ ଭାଇ କାଳି ତାଣ୍ଡବ। କୋଣାର୍କ ଟିମ୍ର କୋରିଓଗ୍ରାଫର କାଳିଆ ସାର୍ ଶିବ ତାଣ୍ଡବ କାଳୀ ତାଣ୍ଡବ ନାଗନାଗୁଣୀ କଂସ ସେ ଗୋଟିଏ ଡ୍ୟାନ୍ସ ତ ଯାଉ ସମସ୍ତ ଅମୋଘ ଅସ୍ତ୍ର। ମୁଁ ଚାହିଁବି ଡ୍ୟାନ୍ସ ଯେମିତି ମଜା ଲାଗୁ ଡ୍ୟାନ୍ସରେ ସମସ୍ତେ ବିଭୋର ହୁଅନ୍ତି। ଯେ ଦୁଃଖର କଥା ଆମେ ତ ସମସ୍ତଙ୍କ ଟାଇମ୍ ଏକାଠି ନା ସମସ୍ତଙ୍କ 11:15 ରୁ 11:30 ଭିତରେ ଭାଇରାଲ ସମସ୍ତଙ୍କର ଚାଲିଛି ଚିରିଂ ଚିରିଂ।